ଉଦ୍ଘାଟନ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଭବ୍ୟ ଆୟୋଜନରେ ସାମିଲ ହୋଇଛନ୍ତି ଭାଷାବିତ୍ ଓ ବୁଦ୍ଧିଜୀବୀ। ସଭାରେ ଆସିବାକୁ ଥିବା ପ୍ରସ୍ତାବକୁ ନେଇ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଭାଷା ନୀତି। ସେପଟେ କିନ୍ତୁ ଦୂରଦୃଷ୍ଟି ଅଭାବରୁ ସୀମାରେ ସଙ୍କଟ ସହ ଯୁଝୁଛି ଓଡ଼ିଆ ଭାଷା। ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆରମ୍ଭ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ରାଜଧାନୀର ଜନତା ମୈଦାନରେ ହୋଇଛି ଭବ୍ୟ ଆୟୋଜନ। ଓଡ଼ିଆ ଭାଷାର ପ୍ରତିଟି ବିଭାଗକୁ ସମ୍ମିଳନୀରେ ସ୍ଥାନ ଦିଆଯାଇଛି। ସମ୍ମିଳନୀରେ ମୋଟ 17 ଅଧିବେଶନରେ 100 ଅଧିକ ଖ୍ୟାତି ସମ୍ପନ୍ନ ଭାଷାବିତ୍, ବୁଦ୍ଧିଜୀବୀ ଓ ବିଦ୍ୱାନ ଯୋଗ ଦେଇଛନ୍ତି। ଜନତା ମୈଦାନରେ ଏହାକୁ ଉଦ୍ଘାଟନ କରି ଭାଷାବିତ୍ମାନଙ୍କ ସହ ସମୂହ ଭାବେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସଭା ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଆ ଭାଷା ଉପରେ ଆଲୋଚନା ହେଉ, ଭଲ ସାହିତ୍ୟ ସୃଷ୍ଟି ଉପରେ ଆଲୋଚନା ହେଉ, ଓଡ଼ିଆ ଭାଷାର ଅଧିକ ବ୍ୟବହାର ଉପରେ ଆଲୋଚନା ହେଉ, ଏପରିକି ଓଡ଼ିଆ ଭାଷାର ଉନ୍ନତି ପାଇଁ ଆସନ୍ତୁ ସମସ୍ତେ ମିଶି କାମ କରିବା ବୋଲି ମଧ୍ୟ କହିଥିଲେ ମୁଖ୍ୟମନ୍ତ୍ରୀ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ ଓଡ଼ିଆ ଭାଷାର ଉନ୍ନତି ପାଇଁ ଆମେ ସମସ୍ତେ ମିଶି କାମ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଇବି, ଏଭଳି ଏକ ପ୍ରଥମ ଓଡ଼ିଆ ବିଶ୍ୱ ସମ୍ମିଳନୀ, ଭାଷା ସମ୍ମିଳନୀ ସେ ଏଭଳି ଆୟୋଜନ ଏହି ଭୁବନେଶ୍ୱର ଆୟୋଜନ କରିଥିବାରୁ ସେ ମାର୍ଗଦର୍ଶକ। ଯେଉଁମାନେ ଓଡ଼ିଶା ତାଙ୍କ ମାତୃଭୂମିକୁ ଭାବନ୍ତି ତାଙ୍କ ପାଇଁ ଏହି ପର୍ବ, ଯେଉଁମାନେ ଓଡ଼ିଶାକୁ ତାଙ୍କ କର୍ମଭୂମି ଭାବନ୍ତି ତାଙ୍କ ପାଇଁ ଏହି ପର୍ବ, ଯେଉଁମାନେ କେବଳ ଓଡ଼ିଶା ପ୍ରେମୀ ତାଙ୍କ ପାଇଁ ବି ଏ ପର୍ବ। ସେହିପରି ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ କ୍ଷେତ୍ରକୁ ଅନନ୍ୟ ଅବଦାନ ପାଇଁ ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କୁ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ସମ୍ମାନ ପ୍ରଦାନ କରାଯାଇଥିଲା। ଏତଦ୍ବ୍ୟତୀତ ଜ୍ଞାନପୀଠ ପଦ୍ମ ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର ଏବଂ ସାହିତ୍ୟରେ ସର୍ବୋଚ୍ଚ ପୁରସ୍କାର ପ୍ରାପ୍ତ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ସେପଟେ ସରକାରୀ ଓ ବେସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଥିବା ସତ୍ତ୍ୱେ ତାହା ନ ହେଉଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ସଭାରେ ଯୋଗଦେବାକୁ ଆସିଥିବା ଭାଷାବିତ୍ମାନେ। ଏପରିକି ସଭାରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ପାଇଁ ସୁଜାତା କାର୍ତ୍ତିକେୟନ ଇଂରାଜୀ ଚିଠି ବିବାଦ ସୃଷ୍ଟି କରିଥିଲା। ମାତ୍ର ଆମେ କେତେ ଲୋକଙ୍କୁ ଦଣ୍ଡିତ କଲାଣି, ଆମେ ଦଣ୍ଡିତ କରିବା ଫଳରେ ସେମାନେ ସାହସ ପାଉଛନ୍ତି। ନିଶ୍ଚିତ ଭାବରେ ୟାକୁ ସ୍ୱାଗତ କରୁଛୁ, ମାତ୍ର ସରକାରଙ୍କୁ ଚେତେଇ ଦେଉଛୁ ଯେ ଇଏ ଯାହା ଘୋଷଣା କରୁଛନ୍ତି ଆଚରଣ ଏବଂ ଉଚ୍ଚାରଣ ତା ଭିତରେ ସମନ୍ୱୟ ରହୁ। ଓଡ଼ିଶା ଥିଲା, ଓଡ଼ିଶା କଲା, ଓଡ଼ିଆ ଥିଲା, ଓଡ଼ିଶା କଲା, ଇଏ ଭାଷା ଏନ୍ଟା ବର୍ତ୍ତମାନ ଆମର ଆମେଣ୍ଡମେଣ୍ଟ ହେଲା, ସେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେ ବର୍ତ୍ତମାନ ତ ଲାଙ୍ଗୁଏଜ୍ ଗୋଟେ ସେଣ୍ଟ୍ରାଲ୍ ଷ୍ଟେଜ୍ ଆସିଛି ନା। ସେପଟେ ରାଜ୍ୟ ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ସୀମାନ୍ତରେ ସଙ୍କଟରେ ଓଡ଼ିଆ ଭାଷା। ସ୍କୁଲରେ ଶିକ୍ଷକ ନାହାନ୍ତି କି ଓଡ଼ିଆ ଭାଷା ବଞ୍ଚିବା ପାଇଁ ସରକାରଙ୍କ ପ୍ରୟାସ ବି ନାହିଁ। ସୀମାରେ ଓଡ଼ିଆ ପିଲାଙ୍କୁ ଆନ୍ଧ୍ର ନେଇ ତେଲୁଗୁ ପଢ଼ାଉଛି, ଓଡ଼ିଶା ଭିତରେ ଆନ୍ଧ୍ର ପଶି ତେଲୁଗୁରେ ଫଳକ ଲେଖୁଛି, ପାଣି ଟାଙ୍କି କରୁଛି, ଜଗନ୍ଙ୍କ ଫଟୋ ଲଗାଉଛି। ସବୁ ଜାଣି ସରକାର ଚୁପ୍ ଥିବାରୁ ସରକାରଙ୍କ ଭାଷା ସମ୍ମିଳନୀ ମିଛ ଭାଷା ପ୍ରୀତି ବୋଲି କହିଛନ୍ତି ସୀମାର ଓଡ଼ିଆ। ଏପଟେ ଭୁବନେଶ୍ୱରରେ ପ୍ରତିବାଦ କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ବିଶ୍ୱ ଓଡ଼ିଆ ସମ୍ମିଳନୀ ଡାକିବାର ତାତ୍ପର୍ଯ୍ୟ କ'ଣ? ଏ ମୁଖ୍ୟମନ୍ତ୍ରୀ ସାଧାରଣ ଯୁବକଙ୍କର ନୁହେଁ, ଏ ଓଡ଼ିଆଙ୍କର ନୁହେଁ, ଇଏ ଅଣ ଓଡ଼ିଆଙ୍କ ଦ୍ୱାରା ରିମୋଟ୍ କଣ୍ଟ୍ରୋଲରେ ପରିଚାଳିତ ହେଉଛି। ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଲୋଚନା କରିଦେଲେ ଯେ ଭାଷା ଡେଭଲପ୍ ହେବନି ତା ନୁହଁ, ଆମେ ସମସ୍ତେ ମିଳିତ ଏହି ଭାଷାକୁ ଦେଖନ୍ତୁ, ଯେତେ ଚାକିରିଆ ଅଛନ୍ତି ସେମାନଙ୍କୁ ସବୁ ଇଂଲିଶ ମିଡ଼ିୟମ୍ ପଢ଼ାଉଛନ୍ତି, କାହିଁକି ଇଂଲିଶ ମିଡ଼ିୟମ୍ ପଢ଼ାଉଛନ୍ତି, ଓଡ଼ିଆ ମିଡ଼ିୟମ୍ରେ କାହିଁ ପଢ଼ାଉନାହାନ୍ତି? ଏହାକୁ କେମିତି ସେମାନେ ଏ ଯେଉଁ ଚାକିରିଆ ଯେଉଁ ଲୋକ ପ୍ରଶାସନିକ ଲୋକ ଯିଏକି ତାଙ୍କ ପିଲାକୁ ପ୍ରଥମେ ଓଡ଼ିଆ ପଢ଼ାନ୍ତୁ, ତାପରେ ଦେଖିବେ ନାହିଁ କି ଭାଷାର ପ୍ରୀତିଟା ବଢ଼ିବ। ଭୁବନେଶ୍ୱରରେ ଗୋଟେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଗୋଟେ ଫାର୍ସ କରିକି ଲାଭ କ'ଣ? ଏଥିରେ ଓଡ଼ିଆ ନବୀନ ସରକାରଙ୍କର ଟିକେ ନିଦ ଭାଙ୍ଗୁ, ଦେଖେଇ ନହନ୍ତୁ, କାହିଁ ଦେଖେଇ ହେଉଛନ୍ତି? ଏ ଚାରିପଟେ ଚାରିପଟୁ ସବୁ ହିନ୍ଦୀ, ମାନେ ମୁଁ ଯାହା ଶୁଣାଶୁଣି ଝାଡ଼ଖଣ୍ଡ ପର୍ଯ୍ୟନ୍ତ, ଏଠୁ ଗଞ୍ଜାମରୁ ଚିତ୍ରକୋଣ୍ଡା ପର୍ଯ୍ୟନ୍ତ ପ୍ରାୟ ତେଲୁଗୁ। ଦୟାକରି ସରକାର ଟିକେ ଏଥିରେ ଦୃଷ୍ଟି ଦେବେ କି? ସେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଅପେକ୍ଷା ସେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏଠି ବିଦ୍ୟାଳୟମାନ ସୀମାନ୍ତରେ ବିଦ୍ୟାଳୟମାନ ଖୋଲିକି ଓଡ଼ିଆର ଉଚ୍ଚମାନ ଶିକ୍ଷା ଦେଇପାରିବେ କି? ତେବେ ଏହି ଭବ୍ୟ ଆୟୋଜନ ଭିତରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଣ୍ଠ କବି ଉଚ୍ଚାରଣ, ଶ୍ରୋତାଗଣଙ୍କୁ ଶତ୍ରୁଗଣ ଭଳି ଅନେକ ଉଚ୍ଚାରଣଗତ ତ୍ରୁଟି ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା ପ୍ରତି ଥିବା ଆନ୍ତରିକତାକୁ ପଦାରେ ପକାଇଥିଲା। କଣ୍ଠ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜାୟୀ ରଚନା ବନ୍ଦେ ଉତ୍କଳ ଜନନୀଠୁ ଆଜିର ବନ୍ଦେ ଉତ୍କଳ ଜନନୀ ହେଉଛି କଣ୍ଠ କବିଙ୍କର ମୌଳିକ ରଚନାର
एक कलात्मक उपस्थापना एमितिकि मुख्यमंत्रीको ओडिया भाषणरे उच्चारणरे असंगतिकु नै विवाद ठिया होईछि। भाषा गोटिए जातिरो मुखत एकतार महान मंत्र महामंत्र हेउछि भाषा। भुवनेश्वरु चिन्मय साहू ओ दिव्यज्योति महंतिंक रिपोर्ट अर्गस न्यूज। जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।